ହାଏ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ଏଲ୍ ପି କୋଚିଂ ସେଣ୍ଟରକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆଉ ଏକ ଆଧ୍ୟାତ୍ମିକ ବିଷୟବସ୍ତୁକୁ ନେଇକି। ଦେଖନ୍ତୁ, ଆଧ୍ୟାତ୍ମିକ ବିଷୟବସ୍ତୁ ଆଣିବାର ଉଦ୍ଦେଶ୍ୟ ହେଉଛି ତ ଲାଇଫ୍ରେ ସ୍ପିରିଚୁଆଲିଟି ମାନେ ଆଧ୍ୟାତ୍ମିକତା କିଛି ନା କିଛି ପାର୍ଟରେ ରହିବା ଦରକାର ଏବଂ ତା ବେସିସ୍ରେ ଗୋଟେ ପର୍ଯ୍ୟଟନ ମାନେ ଭିଜିଟିଂ ପ୍ଲେସ୍ ମଧ୍ୟ ହେଇପାରିବ। ଦେଖନ୍ତୁ, ଏଇ ବିଷୟଟି ହେଉଛି 64 ଯୋଗିନୀ ମନ୍ଦିର। ଫାଷ୍ଟ ଫିଗର ବି ଆପଣଙ୍କୁ ମୁଁ ଦେଖେଇଛି। ଏଇଟା ହେଉଛି ଖୋର୍ଦ୍ଧାର ବାଲିଅନ୍ତା ଠାରେ, ଓକେ, ଖୋର୍ଦ୍ଧା ଜିଲ୍ଲାର, ଆମ ଓଡ଼ିଶାରେ। ଏବଂ ଆଉ ଏଇଭଳି ଭାବେ ମଧ୍ୟ ଅନେକ ଅଛି ଭାରତ ବର୍ଷରେ, ଯେମିତି ଆମର ବଲାଙ୍ଗୀରରେ ମଧ୍ୟ ଅଛି, ଆଉ ଆଉ କ'ଣ ମଧ୍ୟପ୍ରଦେଶରେ ଅଛି, ଉତ୍ତରପ୍ରଦେଶରେ ଅଛି, ଓକେ, ଜବଲପୁରରେ, ଓକେ। ଏଇ ପାଞ୍ଚଟି ସ୍ଥାନ ତାର ଫିଗର ବି ଆପଣଙ୍କୁ ଗୋଟେ ଗୋଟେ ଛବି ଆପଣଙ୍କୁ ଦେଖାଉଛି। ଏକ ଦେଖନ୍ତୁ, ତାପରେ ସେକେଣ୍ଡ ଦେଖନ୍ତୁ, ଏଇଟା ହେଲା। ଥାର୍ଡ଼ ଦେଖନ୍ତୁ, ଓକେ, ଏଇଟା ଆଉଟ୍ ଅଫ୍ ଷ୍ଟେଟ୍ ମାନେ ଆମ ରାଜ୍ୟ ବାହାରେ। ବାକି ଏଇଟା ପାଞ୍ଚ ଫୋର୍ଥଟା ଦେଖନ୍ତୁ, ଏଇ 64 ଯୋଗିନୀ, ଓକେ। ତାପରେ ଏଇଟା ସେଣ୍ଟର, ଏଇଟା ଯେଉଁଟା ଆମର ମଧ୍ୟପ୍ରଦେଶରେ ଅଛି। କିଭଳି ଭାବେ ଦେଖୁଛନ୍ତି ଗୋଲାକୃତି ଏବଂ ପ୍ରତ୍ୟେକ 64 ଯୋଗିନୀଙ୍କର ମଧ୍ୟ ନାଁ ଅଛି, ଓକେ। ଏଇଠି ମଧ୍ୟ ତାର ଫିଗର ଆଉ ଗୋଟେ ଦେଖନ୍ତୁ, ଏଇଠି ଦେଖନ୍ତୁ। ତାପରେ ଦେଖନ୍ତୁ, ତାପରେ ସେଗୁଡ଼ିକର ନାଁ ଗୁଡ଼ାକ ଦେଖନ୍ତୁ। ନାଁଟା ଦେଖନ୍ତୁ, ଏକରେ ବହୁରୂପା, ଦ୍ୱିତୀୟରେ ତାରା, ତୃତୀୟ ନର୍ମଦା, ଚତୁର୍ଥରେ ହେଉଛି ଦେଖନ୍ତୁ ଯମୁନା, ଶାନ୍ତି, ବାରୁଣୀ, କ୍ଷମକାରୀ, ଇନ୍ଦ୍ରୀ, ଆଉ କ'ଣ, ତାପରେ ବାରାହୀ, ରଣବୀରା, ବାନରମୁଖୀ, ବୈଷ୍ଣବୀ, କାଲରାତ୍ରି, ବୈଧରୂପା, ଚର୍ଚ୍ଚିକା, ବୈତାଳୀ, ଓକେ। ତାପରେ 17 ନମ୍ବରଟା ଦେଖନ୍ତୁ। 17 ହେଲା ଛିନ୍ନମସ୍ତିକା, ବୃଷବାହନ, ଜ୍ୱାଲା କାମିନୀ, ଘଟବାରା, କରକାଲି, ସରସ୍ୱତୀ, ତାପରେ ଓକେ, ବିରୂପା, କୈବେରୀ, ଭାଲୁକା, ନାରାସିଂହୀ, ବୀର ବିରାଜା, ବିକଟାନନ, ମହାଲକ୍ଷ୍ମୀ, କୌମାରୀ, ମହାମାୟା, ରତି। ତାପରେ ଦେଖନ୍ତୁ କରକରି, ଓକେ। ତାପରେ ଦେଖନ୍ତୁ 34ଟା। 34ଟା ହେଲା ସର୍ପସ୍ୟା, ୟକ୍ଷିଣୀ, ବିନାୟକୀ, ବିନ୍ଧ୍ୟବାସିନୀ, ବୀରକୁମାରୀ, ମାହେଶ୍ୱରୀ, ଅମ୍ବିକା, କାମୟନୀ, ଘଟାବରୀ, ସ୍ତୁତି, କାଳୀ, ଉମା, ନାରାୟଣୀ, ସମୁଦ୍ରା, ବ୍ରାହ୍ମୀ, ଆଉ କ'ଣ, ଜ୍ୱାଲାମୁଖୀ, ଆଗ୍ନେୟୀ। 51 ଦେଖନ୍ତୁ, ଅଦିତି, ଚନ୍ଦ୍ରକାନ୍ତି, ବାୟୁବେଗା, ଚାମୁଣ୍ଡା, ମୂର୍ତ୍ତି, ଗଙ୍ଗା, ଧୂମାବତୀ, ଗାନ୍ଧାରୀ, ସର୍ବମଙ୍ଗଳା, ଓକେ, ସର୍ବମଙ୍ଗଳା। ତାପରେ 60ର ଅଜିତା, ପୁତ୍ରୀ, ବାୟୁ, ବୀଣା, ଅଘୋର, ଭଦ୍ରକାଳୀ। ଧନ୍ୟବାଦ ଆପଣ ସମସ୍ତଙ୍କୁ ଏକ ସମ୍ୟକ ସୂଚନା ଦେଇଥିବାରୁ। 64 ଯୋଗିନୀଙ୍କ ନାଁ ଆପଣ ଜାଣିଲେ, କେଉଁ କେଉଁ ପ୍ଲେସ୍ ମଧ୍ୟ ମୁଁ ଆପଣଙ୍କୁ ପାଞ୍ଚଟି ସ୍ଥାନ କହିଲି। ଆପଣ ଚାହିଁବେ ଯଦି ଶୀତ ଦିନରେ ବୁଲିବାକୁ ମଧ୍ୟ ଯାଇପାରିବେ। Thank you, ଧନ୍ୟବାଦ।